ଫ୍ରେଣ୍ଡସ୍, ତ ଆଜି ଯେହେତୁ ପବିତ୍ର ରାମନବମୀ, ଆପଣମାନଙ୍କୁ ରାମନବମୀ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା। ଏବେ ଯେହେତୁ ରାମନବମୀ, ଆଜି ଆମେ ସବୁ ବାହାରିଲୁ ମନ୍ଦିର। ଏଠି ଆମର ଦୀପାପୁରା ରେଡ଼ି, ଏଠି ସନ୍ନ୍ୟାସୀ ଆମର ବାହାରି ଆସିଗଲେ, ପହଞ୍ଚିଗଲେ ପୁରା ପାଟ ଜାଗା ଯିବ, ପୁରା ଟ୍ରାଫିକ୍ ଜାମ୍। ଜଷ୍ଟ ରୁମ୍କୁ ଆସିବା ପାଇଁ ଆମେ ଲାଗିଗଲା ଗୋଟେ ଘଣ୍ଟା ସମଥିଙ୍ଗ। ତ ଚାଲନ୍ତୁ ଆଜି ଯିବା ବୁଲାବୁଲି କରିବା ରାମ ମନ୍ଦିର। ଫାଇନାଲି ଆମେ ବହୁତ କଷ୍ଟରେ ଏତେ ଭିଡ଼ ଭିତରେ ଦର୍ଶନ କରିକି ଆସିଲୁ। ଆପଣ ଦେଖିପାରୁଥିବେ କେତେ ଭିଡ଼ ଅଛି। ଆଜି ହିଁ ରାଧାପାଦ ଦର୍ଶନ, ମୋତେ ଏପଟେ କୃଷ୍ଣ ରାଧାକୃଷ୍ଣ ଅଛନ୍ତି ନା, ଦେଖିପାରୁଥିବେ ପୁରା ଭିଡ଼ ମନ୍ଦିର। ଏପଟ ସାଇଡ଼୍ ଦେଖନ୍ତୁ, ଏପଟେ ଏଣ୍ଟ୍ରିଟା କେତେ ଭିଡ଼ ହେଇକି ଅଛି ଭିତରଟା। ମନ୍ଦିର ବାହାରେ ପୁଣି ଆସିଲା ପରେ ସବୁ ଫଟୋ ଉଠାଇବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲେ। ସେ ମନ୍ଦିର ବାହାରେ ବି ଭିଡ଼ ପୁରା ଦେଖିପାରୁଥିବେ। ଏପଟେ ଆମର ସବୁ କିଛି ଜିନିଷ ବି ପଡ଼ିବାରେ ଲାଗିଛି। ଆମର ସନ୍ନ୍ୟାସୀ କିଛି କିଣାକିଣି କରିବା ଲାଗି ଯାଇଛି। ଆରେ ଇଏ କ'ଣ କରୁଛ? ରେଡ଼ି ଫାଇନାଲ ଆଇସକ୍ରିମ ଖିଆ ଚାଲିଛି ତମର ନା? ଆଇସକ୍ରିମ ଖାଇବା କୁହନ୍ତୁ, ଆମେ ଆମ ଇଚ୍ଛା ଆମେ ଯେମିତି ଆଇସକ୍ରିମ।